ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଭାଙ୍ଗିଲା ଏସି ଗୁହାଳ। ପ୍ରଶାସନ ତରଫରୁ ତାଙ୍କୁ 10 ଦିନ ସମୟ ଦିଆଯାଇଥିଲା। ଗତକାଲି ସେ ନିଜେ ଏସି ଗୁହାଳକୁ ଭାଙ୍ଗିଛନ୍ତି। ଆଜି ପ୍ରଶାସନ ସନାତନ ମହାକୁଡ଼ଙ୍କ ଦ୍ୱାରା ଜବରଦଖଲ ହୋଇଥିବା 5 ଏକର ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେବ। ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଗତ 22 ତାରିଖରେ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମେଘନାଦ ପାଚେରୀ ସଦୃଶ ପାଚେରୀକୁ ଭଙ୍ଗାଯାଇଥିଲା।